କହିଦେ ମୁଁ ମୂର୍ତ୍ତି ନେଇ ଜାଣିନି। ଜାଗପେଡ଼ା ଏଇଟା କହୁଛି ଲଲ ଭାଇ ଠିକ୍ ଠାକ୍ ଚାଲିଛି ଏଠି କମର୍ସ ଆମର ଯେମିତି ଏଠି ଚାଲିଛି ଆମର ଯାଜପୁରରେ ଯେମିତି ଆମ ଉତ୍ସାହିତ ସବୁ ମୋରି ପାଇଁ ହେଲା ସବୁ ମୋରି ପାଇଁ ଚିନ୍ତା କରିବେନି ସବୁ ଲାଇକ୍ ସେୟାର କମେଣ୍ଟ କରିବେ ସବୁ ଦେଖି ସାରିଲା ପରେ ହେଲା। ଆପଣ ଟିଫିନ୍ ଖାଇବା ବସି ଟିଫିନ୍ ଖାଇବା ସବୁ ଯିବେ ଚାଲନ୍ତୁ ଦେଖିବା କ'ଣ ହେଉଛି ଏଠି। କଟକ ପାର୍କ ଯାଜପୁରରେ ଯାଜପୁରରେ ଅଛି ଆମର ଦେଖିବା ଲାଟିନ୍ଟା ଦେଖି ଏଇଟା କ'ଣ ଲାଟିନ୍ ମାମୁଁ ଆଉ ନା କମର୍ସ ଗାଡ଼ି ଏବେ ଆମେ ଯିବା ଆର ମାମୁଁକୁ ଦେଖା କରିବା ପାଇଁ ମାମୁଁକୁ ଦେଖା କରି ତାପରେ ଆମେ ଯିବା ସେ ଭିତରକୁ ଯିବା ଦେଖା କରିବା ପାଇଁ ହେଲା। ମାମୁଁକୁ ସେ ଦେଖା କରିସାରିଛୁ ଏବେ ଆମେ ଯିବା ଭିତରକୁ ଯିବା ଦେଖା କରିବା ପାଇଁ ଆମର ଗପୁଛି ଆମର ସବୁ କଥା ଦେଖିଛି ବାହାର ବ୍ୟାକଗ୍ରାଉଣ୍ଡ ଦେଖାଉଛି ପଛରେ ଦେଖନ୍ତୁ ଏମିତି ଦେଖିପାରୁଥିବେ ଆମର ଭଲ ଭାବେ ଚାଲିଛି ନା ବ୍ଲଗିଂ ଚାଲିଛି ଦେଖେ ଆମର କଲେଜର ସବୁଠୁ ହ୍ୟାଣ୍ଡସମ୍ ଖାଲି ଝିଅ ଖୋଜା ଚାଲିଛି ଦେଖିବେ ଯୋଉଠି ଆମର କମେଣ୍ଟ ବକ୍ସରେ ସବୁ ଦେବେ ଝିଅର ନମ୍ବର ମାନେ ଭିଡ଼ିଓ କମେଣ୍ଟ ଟୋଟାଲ ଏଇନା ଆସିନଥାନ୍ତି ମମ୍ମି ଆସିଲେ ମମ୍ମି ମାନଙ୍କୁ ଯାଉଛି 4ଟା ବେଳକୁ ମମ୍ମି ମାନଙ୍କୁ ଯିବି ବୋଲି ମମ୍ମି ଆସିଲେ କୋଉଠି ମାଂସ ଭଲ ଭାଷା କହୁଛି ଆଉ ଏଠି ଚାଲ ସତରେ ବ୍ଲଗ କରୁଛୁ ଚାଲିଛି ୟୁଟ୍ୟୁବରେ ଛଡ଼ା ହବ ଜାଣିପାରୁନା କ'ଣ ପାଇଁ ସତରେ ବା ନବୀନ ପଟ୍ଟନାୟକ ଖାଲି ଭିଡ଼ିଓ କନଫରେନ୍ସ ଦେଖିବ ବୋଲି ଏମିତି ହଉଛି। ଭାଇ ତୁ ସମସ୍ତ ଭାଇ ହେଲା ଏଠି ହଲେ ଲଲ ଭାଇ ଦେଖ ଲଲ ଭାଇ ଏବେ ଦେଖନ୍ତୁ ମୁଁ ସିଏ କହୁଛି ନିଜକୁ ଲଲ ଭାଇ କିନ୍ତୁ ମତେ ବେଶୀ ଜିନିଷଟି ଏଠି ହେଲା ଦେଖନ୍ତୁ ଆଉ ଗୋଟେ ନୂଆ ଦେଖନ୍ତୁ ଏଇ ଲଲ ଭାଇ ଦେଖନ୍ତୁ ଲଲ ଭାଇ ହାଇଟ ଭାଇ ଯଦି ମତେ ଆମ ସାଇଡ୍ ଯାଉଛି ଯଦି ପଇସା ଗଲା ସ୍ୱାଗତ ଜଣାଇବେ ନବୀନ ପଟ୍ଟନାୟକ ଆସିବ ପ୍ରବଚନ କରିବା ପାଇଁ କିଛି ଶୁଣିବା ଏବେ କେହି ଗୋଟେ ତାଳି ହୁଳାହୁଳି ମାରନ୍ତୁ ଶୁଭୁନି ନବୀନ ପଟ୍ଟନାୟକ ଦେଖିବା ହେଲା ଭାବରେ ଦୀର୍ଘ 21 ବର୍ଷ ହବ ଆମ ପାଇଁ ସେବା କରୁଛନ୍ତି ଧନ୍ୟବାଦ ଦେବା ପାଇଁ ବିଭୁ ଗାନ୍ଧୀ ଜାଣିଛୁ ନା ଇଏ ଫୋନ କରିକି ତାକୁ ଥ୍ୟାଙ୍କ ୟୁ ଲେଖିକି ପଠେଇବେ ନବୀନ ପଟ୍ଟନାୟକ କାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ଆମେ ଦେଖିବା ଉପରକୁ ହେଲା ଆମର ନବୀନ ପଟ୍ଟନାୟକ ଦେଖିଲେ କେମିତି ଲାଗୁଛି ତତେ ଆମର ଉପରକୁ କେମିତି ଲାଗେ ପାଣ୍ଡିଆନ କହିପାରୁନି ପାଣ୍ଡିଆନ ଶିକ୍ଷା ହଉ ନବୀନ ପଟ୍ଟନାୟକ ଆସିଲା ତମକୁ କେତେ ଖୁସି ଅଛି ବହୁତ ଦୁଃଖ ଅଛି କି ସେ ଆଜି ବାହା ହେଇନି 20 ବର୍ଷ ଶାସନ କରୁଛି ମୁଁ ବି ଏହା ଭାବିଛି ମୁଁ ବି ବାହା ହେବିନି ମୁଁ 25 ବର୍ଷ ଶାସନ କରିବି ଆଜି ଏବେ ଆମ ଜାଗା ये भरोसा वाले लायक नहीं है ये भोसड़ी वाले राज्य स्वास्थ्य सेवा क्षेत्र में युगांतकारी परिवर्तन आनी
তবে কমেন্ট বক্সରେ କୁହ କେମିତି ତମ ନବୀନ ପଟ୍ଟନାୟକ ଲାଗିଲା ବ୍ଲଗିଂ ଚ୍ୟାନେଲ ର ଯେ ଫ୍ୟାନ୍ ଥାଉନ ତମ ବିଗ୍ ଫ୍ୟାନ୍ ଲାଗେ ନା କଣ ବ୍ଲଗିଂ ର ବିଗ୍ ଫ୍ୟାନ୍ ଦୁନୁ ଭଲଟା କହୁଛି ଆଉ କଣ ମୋର ଫ୍ୟାନ୍ ନା ଆଉ ବନ୍ଦ କରିଦେଲେ ମୁଁ ଦରକାର ସେରା ଜଳୁଛନ୍ତି ମୋ ଠାରୁ ଏ ଦେଖ ଗୋଟେ ବଡ ଜଳୁଛି ଏ ଗୋଟେ ସେ ଗୋଟେ ବଡ ବଡ ଜଳୁଛନ୍ତି ହେଲା କେହି ମାଇଣ୍ଡ କରୁନା ହେଲା ଜଳୁଛନ୍ତି କଣ କରିବା ଆଉ କହୁଛି ଭାଷା ହେଲା। କହିଦେବି ଆଉ କୋଉଠି ମାନ୍ୟବର ନବୀନ ପଟ୍ଟନାୟକ କାହିଁ ଓ ସରି ଏଇ ଦେଖୁନ ନବୀନ ମାନ୍ୟବର ପଟ୍ଟନାୟକ ମନ୍ତ୍ରୀ ଆମେ ଦେଖିଲେ ନା ଉଳି ଉଳି ଯେତେ ଜଣ ପାଣ୍ଡିଆନ ମାନ୍ୟବର ବିଧାୟକ ମୁଁ ହାତଟା ବି ଦେଖୁନି ଭାଇ A few moments later. ଆମେ ଦେଖିଛେ ନବୀନ ପଟ୍ଟନାୟକ କହିବ ତାପରେ ସେଇଟା ବିରକ୍ତ କରିବା କଥା फाइनाल हम नवीन पट्टनायक अतिरिक्त भाषण सैला एबे आमे जीवा घर ଗୋଟେ ଦିଦି ମୋର ଭିଡ଼ିଓ ରେକର୍ଡିଂ କରି ସେଇଠି ଯା ये जगह हम जाग्रत भल भाई चलिक आसू किशोर भल भाई चलिक आस देखिए नोटे आम जा कमर्स क्लब आगू चलो देखो कि चलिक आज गोटे बड़ मान नेता गोटे कह कि हस पचास रईट हैंड रईट हैंड पच पच आसते केमी लगुच बंद लास्ट में लास्ट चलो आम शेष हो एसके हम लाटिन देखना लाटिन यूज करो ना फोटो हम ओपनिंग गोटे किए कर दो जान जाकर तो आसना जरूर से लाटिन रा कहीं बंधा है किसी के ओपनिंग तो कर ले ना बेटा लगा है और ब्लॉग एटा फास्ट ब्लॉग फास्ट लिया है जरा की जागरता से कहतला भाई एसके मा बता दे ना ना मुझे अब बच्चा सुन वाला मैं मौका नहीं देता
ପଛରେ ଆସିଲା ମୁଁ କରିବି ତ ତା ରାଇଟ୍ ହ୍ୟାଣ୍ଡ ଯାଉନି ତା ପଛରେ ମୁଁ 10 ଥରକ ରାଇଟ୍ ହ୍ୟାଣ୍ଡ ହେଇପାରିବି ସେ ଲେଫ୍ଟ ହ୍ୟାଣ୍ଡ କାମ ପାଇଁ ମୁଁ ରାଇଟ୍ ହ୍ୟାଣ୍ଡ ଖାଇଯିବି ଇଏ ଯା ରାଇଟ୍ ହ୍ୟାଣ୍ଡ କିନ୍ତୁ ଡରୁଛି ହେଲା ଯିବା ପାଇଁ ଟିକେ ଯାଉନି ତା ପଛରେ ଟିକେ ପଛରେ ଆଇନି ମୁଁ କରିବି ନ କରିବି ତାହେଲେ ଆମେ ବାଣିଜ୍ୟ ମେଳା ପାଖକୁ ଟିକେ ଯିବା ମତେ ଦେ ତୁ ଯା ତା ପଛରେ ତୁ କ୍ୟାମେରା ନେଇକି ଯାଉନୁ ଏବେ ଆମେ ଦେଖିବା ତୁ ଚାଲୁନ ଆଗେ ଆଗେ ଝାଡ଼ା କଲା ଭଳିଆ ଚାଲୁ ମୋ ପଛ ପଛେ ଆଶା ଗୋଟେ ଗୋଟେ ମେସିନ୍ ଜିନିଷ ଥିବ ମାନେ ଚାଲନା ଆମେ ଯିବା ଟିକେ କମର୍ସ ବ୍ଲକ ଆଡୁ ବାଣ ଗୁଡ଼ା ଏଇଠି ରାସ୍ତାରେ ଫୁଟୁଛି ବାବୁ କମର୍ସ ବ୍ଲକ ଆଡୁ ଯିବାନି ଏକ୍ସପ୍ରେସ ଟିକେ କହିଦେ ଆଉ ମୁତି ହେଲେ ଜାଣିନି କିନ୍ତୁ ଆକୁ ସବୁ ମାନିବାକୁ ପଡିବ ଇଲିଆ ବା ମାଲକାନପୁର ପଳେଇ ଆସୁଛି ଫାଷ୍ଟ ଆମେ ଦେଖିଲୁ ଏଇଠି ଦେଖି ଦେଖା ଆଉ ଗୋଟେ ସାଙ୍ଗ ଦେଖାଯାଉଛି ହାଇ ଗଜଲ ଏଇଠି ଭିଡିଓରେ ହାଇ ଗଜଲ ବ୍ଲକ କରିଦେ କହୁନୁ ଚୁଟା କଥା ଜାଣିଛୁ ଆସିଲି ବୁଲିବା ପାଇଁ ବୁଢା ଦେଖିବା ଆସିଲି ତମେ ଦେଖି ଏଠି ଆମେ ଟିକେ ଦେଖିବା ଭାଇ ଟିକେ ଅନ୍ନ ନେବା ଟିକେ ଓକେ ୟୁଟ୍ୟୁବ ଚାଲିଛି ଭିଡିଓ ଏଇମାନଙ୍କୁ ଦେଖିବା ଟିକେ କାଳିଙ୍କ ପାଖକୁ ଯିବା ତ ଏ ଆମେ କାଳି ଦେଖିବା କାଳି ଚାଲ action देखे जब यूट्यूब आगे मजा जिन कौ जाए जगतसिंहपुर जिला मासला घंट नृत्य जानिए तो घंट नृत्य सब देख विश्व विश्व गोटे देखिए गोटे भोपाल शिष्य देखिए हाई करदेला ब्लॉगिंग चैनल हाई करदे कौन हो ब्लॉग सैला चल ए खाई पी घर हो चल अन्य जगह आ कौन अच्छी देख मामू मामू पड़े जीवा चल गुप्तुक जाग्रत आज जो फंक्शन टा तो केमी लगे भल लगे पचारि आज फंक्शन टा कि लगे जमा भल लगे मत भी जमा भल लगे जमा भल लगे बुढ़ा मत स्टेज डाकुना खातिर ना मोर केमी जानी खाଇବା अवसर तो दहीबरा आलदम भल बिजनेस कर दहीबरा कमला पसंद फाइनाली सरी सब कार्यक्रम सरी दहीबरा भी खाईदेलु आ पैसा मुझे देखो पैसा लल भाई पैसा पैसा ना ना तो पैसा मुझे मास्क पिंधि कथा कर मास्क दे कथा कर चल ए सैला आज ब्लॉग सरी जाइए तुम लाइक शेयर कमेंट करे कौन करे कहून
ସେୟାର କରିପାରନ୍ତି ଆଉ ଲାଇକ୍ ଲାଇକ୍ ତ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ନୂଆ ଯଦି ଯୋଉ ପାର୍ଟଟା ତମକୁ ଭଲ ଲାଗେ ସେଟା କମେଣ୍ଟ ବକ୍ସରେ ଜଣେଇବେ। ଆଉ କହିଲା ଟାଟା। ଆଉ ଲାଷ୍ଟରେ କଣ କହିବୁ? ନା ମୁଁ କିଛି କହିବିନି, ମୁଁ କହିବି ଖାଲି ଟିକେ ମାସ୍କ ପିନ୍ଧନ୍ତୁ। ଆମର ଓମିକ୍ରନ୍ ଆସିଗଲାଣି, ମେଡିକାଲରେ ଆଉ ଜାଗା ବି ନାହିଁ, ଆଉ ମରିବା ଛଡା ଆଉ କିଛି ବାଟ ବି ନାହିଁ। ଏଟା ହାର୍ଡ ହେଇଯାଉଛି, ସେମାନେ ମାସ୍କ ପିନ୍ଧିବ ସଇଲା, ନହେଲେ ସେ ପୁରା ହିଟ୍ ଅଛି। ଆଉ ସଇଲା ଆମ ବ୍ଲଗ ଏତିକି ସଇଲା, ତାପରେ ସଇଲା ଟାଟା। ଆଉ ଖାଇ ପିଇକି ଶୋଇ ପଡିବା ହେଲା। ନେକ୍ସଟ ଭିଡିଓ ଦେଖିବା କଣ ହବ ଆଉ ନା କଣ? ନେକ୍ସଟ ଭିଡିଓ ଆଉ ପୁଅ 21ରେ ଦେଖେଇବା, ପୁରା ବ୍ଲଗିଂ ଟା ହବ ନା କଣ? ମୋ ପୁଅ 21କୁ ବି ଆସିବେ, ଏମିତି ମୁଁ କରିବି ପୁରା କନ୍ଧମାଳ ଡାକିବି ଲୋକଙ୍କୁ। ତା ପୁଅ 21ରେ ବି ଏମିତି ହବ। ଖାଲି ପୁରୀ କ୍ଷୀରି ଆଉ କିଛି ଆଶା କରିବେନି। କ୍ଷୀରି ମତେ ଖାଲି ପୁରୀ କ୍ଷୀରି ଆଉ କିଛି ଆଶା କରିବେନି। କ୍ଷୀରି ୱାଓ, ଏଇଟା ତାହେଲେ ଠିକ, ସବୁ ଆସିବ ହେଲା। ଆଉ ଏଥିପାଇଁ ଆଜି ଏତିକି, ଲାଇକ୍ ସେୟାର କମେଣ୍ଟ କରିଦେବେ, ସଇଲା ଟାଟା ବାଏ ବାଏ।